ନିମ୍ନମାନର କାମ ସାଙ୍ଗକୁ ରକ୍ଷଣାବେକ୍ଷଣର ଅଭାବ, ବିପଦ ସଂକୁଳ ଅବସ୍ଥାରେ ବିପଦକୁ ଡାକୁଛି ବାତ୍ୟା ଆଶ୍ରୟସ୍ଥଳୀ, ଉପଯୁକ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବାତ୍ୟା ଆସିଲେ ପ୍ରଥମେ ଖୋଜା ପଡ଼ିଥାଏ ବାତ୍ୟା ଆଶ୍ରୟସ୍ଥଳୀ, ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ତତ୍ପରତା ଦେଖାଇଥାଏ ସ୍ଥାନୀୟ ପ୍ରଶାସନ। ଲକ୍ଷ୍ୟ ଥାଏ ଜିରୋ କାଜୁଆଲିଟି। ତେବେ କଟକ ଆଠଗଡ଼ କୁଲାଇଲୋ ପଞ୍ଚାୟତ ଅଧୀନ ପାଟଲିଙ୍ଗା ଗ୍ରାମରେ ଏମିତି ଏକ ବାତ୍ୟା ଆଶ୍ରୟସ୍ଥଳୀ ଦେଖିବାକୁ ମିଳିଛି ଯେଉଁଠିକି ବାତ୍ୟା ସମୟରେ ଲୋକମାନେ ଯିବାକୁ ଡରୁଛନ୍ତି। 1999 ମହାବାତ୍ୟା ପରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ କରାଯାଉନାହିଁ। ଏମିତିକି ପିଲାରରୁ ପଲସ୍ତରା ଖସି ରଡ଼ ଦେଖାଯାଉଥିବା ବେଳେ କାନ୍ଥ ଫାଟି ଆଁ କରିଛି, ଫଳରେ ବନ୍ୟା ବାତ୍ୟା ସମୟରେ ଲୋକମାନେ ଏଠାକୁ ଆସିବା ଅପେକ୍ଷା ଘରେ ରହିବାକୁ ଉଚିତ ମଣୁଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଏ ଘରର ନିହାତି ଶୋଚନୀୟ ଅବସ୍ଥା ସ୍ଥିତି। ଏଥିରେ ଇଏ କେତେବେଳେ ଭାଗି ପଡ଼ିବ, ଏବଂ ଏଠି ପିଲା ବି ସବୁବେଳେ ଯିବା ଆସିବା କରୁଛନ୍ତି, ବହୁ ଧନ ଜୀବନ ବି ନଷ୍ଟ ହୋଇଯିବ। ବାରମ୍ବାର କହିବା ସତ୍ତ୍ୱେ ଆଉ ଏମିତି ଥରେ ଆଉ ଥରେ ଏମିତି ଆମର ମିଡ଼ିଆ କମ୍ପ୍ଲେନ୍ କରିକି ଆସିକିରି ସେପଟେ ଉଠିଲେ, ତା ବି ପ୍ରଶାସନ କିଛି ଶୁଣିଲେ ନାହିଁ। ତେଣୁ ଆମର ବ୍ଲକ ତରଫରୁ ଆସିଲେ, ବ୍ଲକ ତରଫରୁ ହଁ ଦେବୁ ସେ ବି କହିଲେ, ସେ ବି କିଛି ଶୁଣିଲେ ନାହିଁ। ତେଣୁ ଏମିତି ହେଇକରି ଆମେ ବହୁତ ଭୟଭୀତିରେ ଅଛୁ। ତେବେ କେବଳ ପାଟଲିଙ୍ଗା ନୁହେଁ, ପାଖ ଗାଁ ଶିଳାପାଟ ଓ ବିରିଜଙ୍ଗାର 900ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଦୈବୀ ଦୁର୍ବିପାକ ସମୟରେ ଏହି ବାତ୍ୟା ଆଶ୍ରୟସ୍ଥଳୀ ଉପରେ ନିର୍ଭର କରିଥାନ୍ତି। ବାତ୍ୟା ଆଶ୍ରୟସ୍ଥଳୀର ଏଭଳି ଅବସ୍ଥା ପାଇଁ ଲୋକ ବାତ୍ୟା ସମୟରେ ଏଠାକୁ ଆସିବାକୁ ଭୟ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏନେଇ ଉପଯୁକ୍ତ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେଠିକି କେହି କୌଣସି ପିଲା ବଡ଼ ଲୋକ କେହି ଯାଏ ଯିବାର ସମ୍ଭାବନା ନାହିଁ। ଗଲେ କାହିଁକି ନା କେତେବେଳେ କ'ଣ ଘଟିବ ସେ କଥା କହିହେବନି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, 5 ମିନିଟ୍ ଭିତରେ ଯିବ କି 2 ଘଣ୍ଟା ଭିତରେ ଯିବ କହିହେବନି, ଧନ ଜୀବନ ନଷ୍ଟ ହେବ। ସେଥିପାଇଁ ଆମ ଗାଁ ତରଫରୁ ବି ବାରଣ କରାଯାଇଛି, ଏଠି ସ୍କୁଲ ପରିସର ଭିତରେ ଆଶ୍ରୟ ସ୍ଥଳୀ ଥିବାରୁ ଶିକ୍ଷକମାନଙ୍କୁ ବି ବାରଣ କରାଯାଇ ତା ପିଲାମାନଙ୍କୁ ତା ଭିତରକୁ ଛାଡ଼ିବ ନାହିଁ। ଆମେ ବିଓ ଆଠଗଡ଼ଙ୍କୁ ବି କହିବା, ସେ ଯାଇ ଦେଖନ୍ତୁ ସ୍କୁଲର ଅଲ୍ଟରନେଟିଭ କ'ଣ ଆରେଞ୍ଜମେଣ୍ଟ କରାଯାଇପାରିବ, ସେ ତାଙ୍କୁ ବ୍ୟବସ୍ଥା କରିବେ। ଏବଂ ବାତ୍ୟା ଆଶ୍ରୟସ୍ଥଳ ଯଦି ସେମିତି ଜରାଜୀର୍ଣ୍ଣ ଭାବରେ ଅଛି, ତାକୁ ଆମେ ରିପେୟାର କରିବା କି କ'ଣ କରାଯାଇପାରିବ ସେଟା ଆମର ତହସିଲଦାର ଏବଂ ବିଡିଓ ଦେଖିଲା ପରେ ଆମେ ଡିସାଇଡ୍ କରିବୁ। ତେବେ ଏହି ବାତ୍ୟା ଆଶ୍ରୟସ୍ଥଳୀର ପୁନରୁଦ୍ଧାର ନେଇ ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ବାତ୍ୟାକୁ ଡରୁଛି ବାତ୍ୟା ଆଶ୍ରୟସ୍ଥଳ, ତେବେ ଦେଖିବାକୁ ବାକି ରହିଲା ସରକାର ଏ ଆଠଗଡ଼ ବ୍ଲକ ପାଟଲିଙ୍ଗା ବାତ୍ୟା ଆଶ୍ରୟସ୍ଥଳକୁ କେବେ କରୁଛନ୍ତି ପୁନରୁଦ୍ଧାର। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।